ଭୁବନେଶ୍ୱର ଅଛି। ଆଜି ଅଲ୍ ଇଣ୍ଡିଆ ସାନ୍ତାଳି ରାଇଟର୍ସ ଆସୋସିଏସନ୍ର 32ତମ ସେମିନାର ଚାଲିଛି। ଆଉ ଆଜି ଆମେ ଏଠାରେ ଆମ ସାନ୍ତାଳି ସାହିତ୍ୟ ଏକାଡେମୀର କନଭେନର ଶ୍ରୀଯୁକ୍ତ ମଦନ ମୋହନ ସୋରେନଙ୍କୁ ପାଇଛୁ। ତାଙ୍କ ଠାରୁ ସାହିତ୍ୟ ଏକାଡେମୀ କେଉଁ କେଉଁ ପ୍ରୋଗ୍ରାମ ସବୁ କରୁଛି, କ'ଣ କ'ଣ ବେନିଫିଟ୍ ଦେଉଛି, ସେ ବିଷୟରେ ଆମେ ସାର୍ଙ୍କ ଠାରୁ କିଛି ତଥ୍ୟ ବୁଝିନେବୁ। ସାର୍ ନମସ୍କାର। ନମସ୍କାର ସାର୍, ପ୍ରଥମେ ଆପଣଙ୍କ ଟିକେ ପରିଚୟ ଦେବେ। ମୁଁ ହେଉଛି ମଦନ ମୋହନ ସୋରେନ, ବର୍ତ୍ତମାନ କନଭେନର ସାନ୍ତାଳି ଆଡଭାଇଜରି ବୋର୍ଡ ସାହିତ୍ୟ ଏକାଡେମୀ ନୂଆଦିଲ୍ଲୀ। ସାର୍, ଆପଣ ଯେଉଁ ସାହିତ୍ୟ ଏକାଡେମୀର କନଭେନର, ସାର୍ କେବେଠୁ ଅଛନ୍ତି? ମୁଁ 2018-22 ପର୍ଯ୍ୟନ୍ତ ମୁଁ ଅଛି। ଆଉ ସାନ୍ତାଳି ଭାଷାର ମୁଁ ହେଉଛି ଚତୁର୍ଥ ଆବାହକ ବା କନଭେନର। ସାର୍, ଆମେ ଜାଣିବା ପାଇଁ ଚାହିଁବୁ ସାର୍, ଆମେ ଜାଣିବାକୁ ଚାହୁଁଛୁ ଯେ ଯେଉଁ ସାନ୍ତାଳି ସାହିତ୍ୟ ଏକାଡେମୀ ତରଫରୁ କେଉଁ କେଉଁ ମାନେ କେଉଁ କେଉଁ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ସେ ବିଷୟରେ ଟିକେ ଆମକୁ କହିବେ? ଏଟା ସାନ୍ତାଳି ସାହିତ୍ୟ ଏକାଡେମୀ ତ କୁହାଯିବନି, ଏଟା ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ। କେନ୍ଦ୍ର ସାହିତ୍ୟ ଏଟା ଭାରତ ସରକାରଙ୍କର ଗୋଟେ ସ୍ୱୟଂ ସାହିତ୍ୟ ସଂସ୍ଥା। ଆଉ ଏଇ ସଂସ୍ଥାଟା ଭାରତର 24ଟା ଭାଷାର ସାହିତ୍ୟର ବିକାଶ ପାଇଁ କାମ କରୁଛି। 24ଟା ଭାଷା ମଧ୍ୟରୁ ଆମର 22ଟା ଭାଷା ରହିଛି ଭାରତୀୟ ସମ୍ବିଧାନର 8ମ ଅନୁସୂଚୀରେ ସାମିଲ ହୋଇଥିବା ଭାଷା, ଆଉ 2ଟା ଭାଷା ରାଜସ୍ଥାନୀ ଭାଷା ଯେଉଁଟାକି ଆମର 8 ସିଡ଼୍ୟୁଲରେ ନାହିଁ, ଆଉ ଇଂରାଜୀ ଭାଷା, ଏଇଟା ବିଦେଶୀ ଭାଷା। ଏଇ 2ଟା ଭାଷାର ବିକାଶ ପାଇଁ ମଧ୍ୟ ସାହିତ୍ୟ ଏକାଡେମୀ କାର୍ଯ୍ୟ କରୁଛି। ଏଭଳି କେନ୍ଦ୍ର ସାହିତ୍ୟ ଏକାଡେମୀ 24ଟା ଭାଷାର ବିକାଶ ପାଇଁ କାର୍ଯ୍ୟ କରୁଛି। ପୁସ୍ତକ ପ୍ରକାଶନ ହେଉ, ପ୍ରତିବର୍ଷ ଏ 24ଟା ଭାଷାର ଲେଖକ ଲେଖିକାମାନଙ୍କୁ ବିଭିନ୍ନ ଆୱାର୍ଡ ପ୍ରଦାନ କରୁଛି। ଆଉ ଅନେକ କାର୍ଯ୍ୟକ୍ରମ, ସାହିତ୍ୟିକ କାର୍ଯ୍ୟକ୍ରମ, ସେମିନାର, ସିମ୍ପୋଜିୟମ ଯୁବକମାନଙ୍କ ପାଇଁ, ଆଉ ମହିଳାମାନଙ୍କ ପାଇଁ, ନାରୀମାନଙ୍କ ପାଇଁ, ଏଭଳି ଅନେକ କାର୍ଯ୍ୟକ୍ରମ ବର୍ଷ ସାରା ଅନୁଷ୍ଠିତ ହେଉଛି ସାହିତ୍ୟ ଏକାଡେମୀ ତରଫରୁ ପ୍ରତି ଭାଷାରେ। ସାର୍, ଆମର ଯେଉଁ ସାନ୍ତାଳୀ ଭାଷା, ସାର୍ କେନ୍ଦ୍ର ସାହିତ୍ୟ ଏକାଡେମୀରେ କେବେଠୁ ସାର୍ ମାନେ ଇନକ୍ଲୁଡ଼େଡ଼? ଦେଖନ୍ତୁ, ସାନ୍ତାଳୀ ଭାଷା 2003ରେ ଭାରତୀୟ ସମ୍ବିଧାନର 8ମ ଅନୁସୂଚୀରେ ସାମିଲ ହେଲା, ଆଉ 2005ରେ ଏହା ସାହିତ୍ୟ ଏକାଡେମୀ ଦ୍ୱାରା ସ୍ୱୀକୃତି ଲାଭ କଲା। ଆଉ 2005ରୁ ହିଁ ସାନ୍ତାଳୀ ଭାଷା ପାଇଁ କାର୍ଯ୍ୟକ୍ରମ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ଗ୍ରହଣ କରାଯାଇଛି। 2005ରୁ ହିଁ ସାନ୍ତାଳୀର ଲେଖକ ଲେଖିକାମାନଙ୍କୁ ଏକାଡେମୀ ଆୱାର୍ଡ଼ ଦିଆଯାଉଛି। ଆଉ ସାନ୍ତାଳୀ ଭାଷାର ପୁସ୍ତକ ମଧ୍ୟ 2005ରୁ ପ୍ରକାଶିତ ହୋଇଆସୁଛି। ଆଉ ଯେତିକି ସାହିତ୍ୟ ଏକାଡେମୀର ଅନ୍ୟ ଯେଉଁ ସ୍ୱୀକୃତିପ୍ରାପ୍ତ ଭାଷା ସାହିତ୍ୟ ଏକାଡେମୀ ଦ୍ୱାରା ଯାହା ସ୍ୱୀକୃତି ପାଇଛି, ସେସବୁ ଭାଷାର ସାହିତ୍ୟର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛି, ସାନ୍ତାଳୀ ଭାଷା ପାଇଁ ମଧ୍ୟ ସେହି କାର୍ଯ୍ୟକ୍ରମ ହାତକୁ ନେଇଛି 2005ରୁ। ସାର୍, ଜାଣିବା ପାଇଁ ଚାହିଁବି ଏ ଯେଉଁ ସାର୍ ପୁରସ୍କାର କିମ୍ବା ସାହିତ୍ୟ ଏକାଡେମୀ ତରଫରୁ ସାର୍ କେତୋଟି ବିଭାଗରେ ମାନେ ପୁରସ୍କାର କି ସେମିତି କ'ଣ ଦିଆହେଉଛି? ହଁ, ବର୍ତ୍ତମାନ ସୁଦ୍ଧା ପୁରସ୍କାର ଦିଆଯାଉଛି ମୁଖ୍ୟତଃ 4ଟି ବିଭାଗରେ। 4ଟି ବିଭାଗ ମଧ୍ୟରୁ ସାହିତ୍ୟ ଏକାଡେମୀର ଗୋଟେ ମୁଖ୍ୟ ବିଭାଗ ରହିଛି ସାହିତ୍ୟ ଏକାଡେମୀ, ଯେଉଁଟାକୁ ମେନ୍ ଆୱାର୍ଡ଼ ଆମେ କହୁଛେ। ସେଇଟା ହେଉଛି ଯେକୌଣସି ଗୋଟେ ସର୍ବୋତ୍କୃଷ୍ଟ ସୃଜନାତ୍ମକ ରଚନା ପାଇଁ ଗୋଟେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପ୍ରତିବର୍ଷ ଦିଆଯାଏ। ଆଉ ଯୁବକମାନଙ୍କ ପାଇଁ ମଧ୍ୟ ଗୋଟେ ରହିଛି ଆୱାର୍ଡ଼, ଯୁବ ପୁରସ୍କାର, ଯେଉଁ ଯୁବକ ବା ଯେଉଁ ଲେଖକମାନଙ୍କର ବୟସ 35 ବର୍ଷ ମଧ୍ୟରେ ରହିଥାଏ, ଆଉ ସେମାନଙ୍କର ଯେଉଁ ସୃଜନାତ୍ମକ ସାହିତ୍ୟ ସୃଷ୍ଟି ପାଇଁ ସେମାନଙ୍କୁ ମଧ୍ୟ ଯୁବ ପୁରସ୍କାର ପ୍ରତିବର୍ଷ ଦିଆଯାଉଛି ସାହିତ୍ୟ ଏକାଡେମୀ ତରଫରୁ। ଏହା ବ୍ୟତୀତ ଗୋଟେ ଅନୁବାଦ ପୁରସ୍କାର, ଟ୍ରାନ୍ସଲେସନ୍ ଆୱାର୍ଡ଼ ମଧ୍ୟ ସାହିତ୍ୟ ଏକାଡେମୀ ପ୍ରତିବର୍ଷ ଦେଉଛି 24ଟା ଭାଷାରେ। ଗୋଟିଏ ଭାଷାରୁ ଅନ୍ୟ ଏକ ଭାଷାକୁ ରୂପାନ୍ତରିତ ହୋଇଥିବ, ଅନୁବାଦ ହୋଇଥିବ, ସେହି ଭାଷାର ଶ୍ରେଷ୍ଠ ଅନୁବାଦ ପୁସ୍ତକ ପାଇଁ ଏହି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦେଉଛି। ଏହା ବ୍ୟତୀତ ଚିଲଡ୍ରେନ୍ସ ଲିଟରେଚର୍ ବା ଶିଶୁ ସାହିତ୍ୟ, ଶିଶୁ ସାହିତ୍ୟର ବିକାଶ ପାଇଁ ମଧ୍ୟ ଶିଶୁ ସାହିତ୍ୟର ଲେଖକ ଲେଖିକାମାନଙ୍କୁ ମଧ୍ୟ ପ୍ରତିବର୍ଷ ଏହି ପୁରସ୍କାର ଦିଆଯାଉଛି ସାହିତ୍ୟ ଏକାଡେମୀ ତରଫରୁ। ଏହିଭଳି 4ଟି ପୁରସ୍କାର ରହିଛି। ଏହା ବ୍ୟତୀତ ଯେଉଁ ଭାଷା ବା ସାହିତ୍ୟ ରହିଛି ଯେଉଁଟାକି 8 ସେଡ଼୍ୟୁଲ୍ରେ ନାହିଁ, ସେହିଭଳି ଭାଷାର
ବିକାଶ ପାଇଁ ମଧ୍ୟ ଗୋଟେ ଭାଷା ସମ୍ମାନ ପ୍ରତିବର୍ଷ ସାହିତ୍ୟ ଏକାଡେମୀ ଦେଉଛି। ଏଭଳି ପାଞ୍ଚଟି ପୁରସ୍କାର କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରତି ବର୍ଷ ନିୟମିତ ଭାବରେ ପ୍ରଦାନ କରି ଆସୁଛି। ସାର୍, ସାନ୍ତାଳୀ ଭାଷାର ଯେଉଁ ସାରା ପୁସ୍ତକ ଗୁଡ଼ା ବହୁତ ଅନ୍ୟ ସାହିତ୍ୟ ଅପେକ୍ଷା ଆମ ସାନ୍ତାଳୀ ସାହିତ୍ୟଟା ବହୁତ ମାନେ ପରେ ଡେଭଲପ୍ କରିଛି, ତ ଏବେ ତଥାପି ଡେଭଲପ୍ କରୁଛି। ତ ଏବେକାର ଯେଉଁ ଯୁବପିଢ଼ି ସେମାନେ ସାର୍ ଏହା ପ୍ରତି କିପରି ମାନେ ଆଗ୍ରହ ସୃଷ୍ଟି କରିବେ, ତାଙ୍କର ଆଗ୍ରହ ଜାଗ୍ରତ ହେବ, ସେ ବିଷୟରେ ଟିକେ କହିବେ। ହଁ, ଯୁବପିଢ଼ି ବର୍ତ୍ତମାନ ଏଇଟା ଯୁଗର ଗୋଟେ ପ୍ରଭାବ କୁହାଯାଉ କି ସାଇନ୍ସ ଟେକ୍ନୋଲୋଜିର ଗୋଟେ ପ୍ରଭାବ କୁହାଯାଉ, ଯାହା ହଉ ଗୋଟେ ସଭ୍ୟତାର ଗୋଟେ ପ୍ରଭାବ କୁହାଯାଇପାରିବ। ଯେପରି ମୁଁ କହିବି, ଇଣ୍ଟରନେଟ୍ ଯୁଗ, ଅନେକ ପିଲା ଯୁବକମାନଙ୍କ ହାତରେ ବର୍ତ୍ତମାନ ମୋବାଇଲ ଏଭଳି ଗୋଟେ ଫ୍ୟାସନ୍ ହୋଇଯାଇଛି, ପିଲାମାନେ ରାଉଣ୍ଡ ଦି କ୍ଲକ୍ କହିବାକୁ ଗଲେ ଶୋଇବା ଛାଡ଼ିକି ଯେଉଁ ସମୟ ପାଉଛନ୍ତି ଅଧିକାଂଶ ସମୟ ସେମାନେ ମୋବାଇଲ ଚାଳନାରେ ବ୍ୟସ୍ତ ରହୁଛନ୍ତି। ଏହା ଆମ ପାଇଁ ଶୁଭଙ୍କର ନୁହେଁ, ସମାଜ ପାଇଁ ମଧ୍ୟ ଶୁଭଙ୍କର ନାହିଁ, କୌଣସି ଜାତି ପାଇଁ ନୁହେଁ, କୌଣସି ଗୋଷ୍ଠୀ ପାଇଁ ନୁହେଁ, କୌଣସି ଭାଷା ପାଇଁ ନୁହେଁ, ସାହିତ୍ୟରେ ମଧ୍ୟ ଏହା ପ୍ରଯୁଜ୍ୟ। ଅତୀତରେ ପିଲାମାନେ ସାହିତ୍ୟ ଅଧ୍ୟୟନ ପାଇଁ ହେଉ ବା ପାଠ୍ୟପୁସ୍ତକ ଅଧ୍ୟୟନ ପାଇଁ ହେଉ ସେମାନେ ଯଥେଷ୍ଟ ସମୟ ଦେଉଥିଲେ। ଏବେ ପିଲାମାନଙ୍କ ହାତରେ କି ଯୁବ ସମ୍ପ୍ରଦାୟ ସାମ୍ନାରେ ମୁଁ ଯାହା ଦେଖୁଛି, ସେମାନେ ଅଧିକାଂଶ ସମୟ ସେମାନେ କେଉଁଠି ନେଟ୍ରେ ସେମାନେ ବ୍ୟସ୍ତ ଅଛନ୍ତି, କେଉଁଠି ଚାଟିଂରେ ବ୍ୟସ୍ତ ଅଛନ୍ତି। ଏହିଭଳି ସମୟକୁ ସେମାନେ ଅନେକ ତାଙ୍କର ମୂଲ୍ୟବାନ ସମୟକୁ ସେମାନେ ଅପଚୟ କରୁଛନ୍ତି। ମୁଁ ଭାବୁଛି ପ୍ରଥମତଃ ସେମାନେ ମୋବାଇଲ ଗୋଟେ କମ୍ୟୁନିକେସନର ଯୁଗ, କମ୍ୟୁନିକେସନ ପାଇଁ ହୁଏତ ଆମେ ବ୍ୟବହାର କରିପାରିବୁ, ଏଥି ପ୍ରତି ଅନେକ ମେସେଜ ପାଇଁ ଆମେ ବ୍ୟବହାର କରିପାରିବୁ। ତା'ର ଭଲ ଗୁଣ ରହିଛି, କେତେକ ଭଲ ଉପାଦାୟ ମଧ୍ୟ ରହିଛି, କେତେକ ବେନିଫିଟ୍ ମେରିଟ୍ ମଧ୍ୟ ରହିଛି, କିନ୍ତୁ ଅନେକ ସମୟରେ ଏହାର ଯେଉଁ ଡିମେରିଟ୍ ରହିଛି ସେମାନେ ବେଶୀ ସେ ଡିମେରିଟ୍ ଯେମିତି ସମୟର ଅପଚୟ, ଏଭଳି ଗୋଟେ ଖରାପ ଚରିତ୍ର ହେଉ, ଖରାପ ଖବର ହେଉ, ଯଦି କୌଣସି ମୋବାଇଲ ମେସେଜରେ ସେଇଟା ଭାଇରାଲ ହେଲା ସେମାନେ ସେଇଟା ଦେଖିବାକୁ ସେମାନେ ଭଲ ପାଉଛନ୍ତି, ଏଇଟା ଶୁଭଙ୍କର ନୁହେଁ। ମୁଁ ଭାବୁଛି ପିଲାମାନେ ବା ଯୁବ ସମ୍ପ୍ରଦାୟ ଏଇଟାକୁ ଛାଡ଼ିକି ସେମାନେ କେବଳ ସାହିତ୍ୟ ଅଧ୍ୟୟନ ପ୍ରତି ଯଦି ସେମାନଙ୍କର ଗୋଟେ ରୁଚି ବଢ଼େ, ସେମାନଙ୍କର ପ୍ରବୃତ୍ତି ଗୋଟେ ଆସେ, ତେବେ ଯାଇକି ସାହିତ୍ୟ ପ୍ରତି ସେମାନଙ୍କର ଗୋଟେ ଆଗ୍ରହ ବଢ଼ିବ, ଆଉ ସେମାନଙ୍କର ଲେଖକ ହେବା ପାଇଁ ହେଉ ବା ସାହିତ୍ୟ ସୃଷ୍ଟି ପାଇଁ ହେଉ ବା ସାହିତ୍ୟରେ ଗୋଟେ ପଠନର ଗୋଟେ ପ୍ରବୃତ୍ତି ହେଉ, ନିଜର ଗୋଟେ ରୁଚି ସେମାନେ ବଢ଼େଇ ପାରିବେ। ଯଦି ଏଇଠୁ ସେମାନେ ଯଦି ଦୂରେଇ ନ ରହିବେ, ତାଙ୍କର ବହୁ ମୂଲ୍ୟବାନ ସମୟ ସେମାନେ ଅପଚୟ କରିବେ। ଏଥିପାଇଁ ସେମାନଙ୍କର ମାନସିକ ସ୍ତରରେ ପ୍ରଥମତଃ ସେମାନେ ନିଜକୁ ପ୍ରସ୍ତୁତ ରଖିବାକୁ ପଡ଼ିବ, ମାନସିକ ସ୍ତରରେ ସେମାନେ ଏହାକୁ ଗ୍ରହଣ କରିବା ଉଚିତ। ସାହିତ୍ୟ କ'ଣ ମୁଁ କହିବି, ସାହିତ୍ୟ ହେଉଛି ଯେଉଁ ଜାତିର ବା ଯେଉଁ ଭାଷାର ସାହିତ୍ୟର ବିକାଶ ହୋଇନାହିଁ, କହିବାକୁ ଗଲେ ସେ ଜାତିର ସଂସ୍କୃତିର ବିକାଶ ହୋଇନାହିଁ, ଏଇଟା ସମସ୍ତେ ମୁକ୍ତ କଣ୍ଠରେ ସ୍ୱୀକାର କରିବେ। ଯଦି ଏଟାକୁ ସେମାନେ ଗ୍ରହଣ କରିବେ, ଆଜିର ଶିକ୍ଷିତ ଯୁବଗୋଷ୍ଠୀ ଯଦି ଏହାକୁ ଗ୍ରହଣ କରିବେ, ଆଉ ସାହିତ୍ୟ ପ୍ରତି ଯଦି ସେମାନେ ନିଜର ମନସ୍ତାତ୍ତ୍ୱିକ ସ୍ତରରେ ସେମାନେ ଗୋଟେ ରୁଚି ବଢ଼େଇବେ, ଗୋଟେ ଆଗ୍ରହ ପ୍ରଦର୍ଶନ କରିବେ, ଆଗ୍ରହ ସେମାନଙ୍କର ଗୋଟେ ଆସିବ, ତାହେଲେ ସାହିତ୍ୟର ବିକାଶ ହୋଇପାରିବ, ସେମାନେ ସାହିତ୍ୟ ପ୍ରତି ମଧ୍ୟ ସେମାନଙ୍କର ସେବା ଦେଇପାରିବେ, ସାହିତ୍ୟର ସେମାନେ ସ୍ରଷ୍ଟା ହୋଇପାରିବେ, ଆଉ ସାହିତ୍ୟର ଅଧ୍ୟୟନ ପାଇଁ ମଧ୍ୟ ସେମାନଙ୍କର ଗୋଟେ ରୁଚି ଗୋଟେ ଆସିବ। ବହୁତ ବହୁତ ଧନ୍ୟବାଦ ଦେବୀ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ସଂକ୍ଷିପ୍ତରେ ଏଇ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ପର୍କରେ ଯେଉଁ ତଥ୍ୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ, ନମସ୍କାର।